ଜଗନ୍ନାଥ ସାଙ୍ଗମାନେ, ସୀମା ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନୂଆ ରେସିପି ବନେଇବାକୁ ଯାଉଛି, ଜହ୍ନି ଆଳୁର ବେସର। ପ୍ରଥମେ ଦେଖନ୍ତୁ, ଜହ୍ନିକୁ କାଟିକି କେମିତି ଛୋଟ ଛୋଟ କରି ରଖିଲି। ଏବେ ତାକୁ ଭଲ ଭାବେ ଧୋଇ ସଫା କରି ରଖିଲି ଗୋଟେ ପ୍ଲେଟ୍ରେ କାଢ଼ି। ଏବେ ପ୍ୟାନ୍ରେ ତେଲ ଦେଲି, ସେଥିରେ ଶୁଖିଲା ଲଙ୍କାକୁ କାଟିଦେଲି, ତାପରେ ଗୋଟା ଜିରାକୁ ପକାଇଦେଲି। ଗୋଟା ଜିରା ପକାଇ ସାରିଲା ପରେ ପିଆଜକୁ ପକାଇ ଦେଇଥିଲି। ପିଆଜକୁ ଟିକେ ଭାଜିବା। ପିଆଜ ଭାଜିଗଲା ପରେ ଆମେ ରଖିଥିବା ଟମାଟୋ କଟା ଆଉ ଜହ୍ନିକୁ ଏକା ସହ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଟମାଟୋ କଟା ଆଉ ଜହ୍ନିକୁ ପକାଇଦେଲି। ଜହ୍ନିକୁ ଟିକେ ଭାଜିଦେଲି ଦେଖନ୍ତୁ। ତାପରେ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଲି, ସେଥିରେ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ସେଥିରେ ଢାଙ୍କୁଣୀ ଦେଇଦେବା। ଜହ୍ନି ଆଳୁ ସିଝିବା। ସିଝିବା ପରେ ଦେଖନ୍ତୁ, ଜହ୍ନି ଆଳୁ ସିଝିବା ପରେ ଆମେ ଏପଟେ ରଖିଥିବା ସିଝା ଆଳୁ, ସିଝା ଆଳୁକୁ ଚୁନି ଚୁନି କରି କାଟି ରଖିବା, ଯେଉଁଟାକି ଜହ୍ନି ଆଳୁରେ ପଡ଼ିବ। ଏବେ ଆଳୁକୁ ଛୋଟ ଛୋଟ କରି କାଟିଦେଲି। କାଟି ସାରିଲା ପରେ ତାକୁ ମୁଁ ଜହ୍ନି ଆଳୁରେ ପକାଇଦେଲି। ଦେଖନ୍ତୁ, ମୁଁ ଆଳୁ କାଟି ରଖିଛି, ଏବେ ତାକୁ ଜହ୍ନି ଆଳୁରେ ପକାଇଲି। ଜହ୍ନି ଆଳୁରେ ପକାଇ ସାରିଲା ପରେ ଆମେ ରଖିଥିବା ସୋରିଷ ବଟା, ସୋରିଷ ବଟାକୁ ମଧ୍ୟ ସେଥିରେ ଟିକେ ପକାଇଦେବା। ସୋରିଷ ବଟା ପକାଇ ସାରିଲା ପରେ ମୁଁ ସେଥିରେ ଲଙ୍କା ଗୁଣ୍ଡ, ଯେତିକି ଆପଣ ଲଙ୍କା ଖାଆନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଅଳ୍ପ ପାଣି ଦେବା। ଏବେ ପ୍ରସ୍ତୁତ ହେଇଗଲା ଜହ୍ନି ଆଳୁର ବେସର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।